ମୁଁ ଚରିତ୍ର ଅଭିନେତ୍ରୀ ଲିଲି କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ କାମ କରୁଛି। ମୋ ଭଲ ନାଁ ସୁଚିସ୍ମିତା ରାଉତ, ଡାକ ନାଁ ଲିଲି। ମୁଁ ମା ଭୂମିକାରେ ଅଭିନୟ କରୁଛି, ଏକ ପ୍ରକାର ମୁଁ କନ୍ୟା, ନାଟକର କନ୍ୟା। ଯାତ୍ରା ଜଗତ ମୋର 22-23 ବର୍ଷ ହେଇଗଲାଣି, ସେମିତି କିଛି କହିପାରିବିନି। ଯେତେ ଦିନ ପର୍ଯ୍ୟନ୍ତ ମୋ ଦର୍ଶକ ମୋତେ ଚାହୁଁଥିବେ ସେତେ ପର୍ଯ୍ୟନ୍ତ ମୁଁ ଯାତ୍ରା କରିବି, ଆଉ ତେଣୁ ଭଗବାନଙ୍କ ଇଚ୍ଛା। ଆଜ୍ଞା, ବହୁତ କଷ୍ଟ ଆଜ୍ଞା। କରୋନା ଯେଉଁ 2 ବର୍ଷ ବନ୍ଦ ହେଲା, ରାତିରେ ଆମକୁ ନିଦ ହୁଏନି, ମାନେ ଆମ ପାଇଁ ରାତିଟା ଦିନ, ଦିନଟା ରାତି ହୋଇଯାଏ। ମାନେ ଠିକ୍ ରାତି 10:30 ହେଇଥିବ ସେମିତି ଅନେଇକି ଥାଉ, କେତେବେଳେ ରାତି ହେବ, ବହୁତ କଷ୍ଟ ଥାଏ। ଯେମିତିକି ପୁଣି ଥରେ ମଞ୍ଚ ଖୋଲୁ, ଆମେମାନେ ଯାଉ, ଆମେମାନେ ପୁଣି ଯେମିତି ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିବା କଥା କରୁ, ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ ପୁଣି ଥରେ। ଆଜ୍ଞା, ଛୁଟି ତ ଆମର ବହୁତ କମ୍ ମିଳେ, 4-5 ଦିନ ଆଉ ଜୁନ୍ର 7-8 ଦିନ। ହଁ, ଜୁନ୍ରେ 7-8 ଦିନ ଛୁଟି ହୁଏ, ଟୋଟାଲ୍ କହିବାକୁ ଗଲେ 15 ଦିନ ଛୁଟି ହୁଏ। ମୁଁ ଚରିତ୍ର ଅଭିନେତ୍ରୀ ଲିଲି, କୋଣାର୍କ ଗଣନାଟ୍ୟରେ ବର୍ତ୍ତମାନ କାମ କରୁଛି। ମୋ ଭଲ ନାଁ ସୁଚିସ୍ମିତା ରାଉତ, ଡାକ ନାଁ ଲିଲି। ମୁଁ ମା ଭୂମିକାରେ ଅଭିନୟ କରୁଛି, ଏକ ପ୍ରକାର ମୁଁ କନ୍ୟା, ନାଟକର କନ୍ୟା। ଯାତ୍ରା ଜଗତ ମୋର 22-23 ବର୍ଷ ହେଇଗଲାଣି, ସେମିତି କିଛି କହିପାରିବିନି। ଯେତେ ଦିନ ପର୍ଯ୍ୟନ୍ତ ମୋ ଦର୍ଶକ ମୋତେ ଚାହୁଁଥିବେ ସେତେ ପର୍ଯ୍ୟନ୍ତ ମୁଁ ଯାତ୍ରା କରିବି, ଆଉ ତେଣୁ ଭଗବାନଙ୍କ ଇଚ୍ଛା। ଆଜ୍ଞା, ବହୁତ କଷ୍ଟ ଆଜ୍ଞା। କରୋନା ଯେଉଁ 2 ବର୍ଷ ବନ୍ଦ ହେଲା, ରାତିରେ ଆମକୁ ନିଦ ହୁଏନି, ମାନେ ଆମ ପାଇଁ ରାତିଟା ଦିନ, ଦିନଟା ରାତି ହୋଇଯାଏ। ମାନେ ଠିକ୍ ରାତି 10:30 ହେଇଥିବ ସେମିତି ଅନେଇକି ଥାଉ, କେତେବେଳେ ରାତି ହେବ, ବହୁତ କଷ୍ଟ ଥାଏ। ଯେମିତିକି ପୁଣି ଥରେ ମଞ୍ଚ ଖୋଲୁ, ଆମେମାନେ ଯାଉ, ଆମେମାନେ ପୁଣି ଯେମିତି ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିବା କଥା କରୁ, ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ ପୁଣି ଥରେ। ଆଜ୍ଞା, ଛୁଟି ତ ଆମର ବହୁତ କମ୍ ମିଳେ, 4-5 ଦିନ ଆଉ ଜୁନ୍ର 7-8 ଦିନ। ହଁ, ଜୁନ୍ରେ 7-8 ଦିନ ଛୁଟି ହୁଏ, ଟୋଟାଲ୍ କହିବାକୁ ଗଲେ 15 ଦିନ ଛୁଟି ହୁଏ, ଆଉ।